start. By and by, the little round one met a wolf. ଏହାର ଅର୍ଥ ହେଲା କ୍ରମେ ଛୋଟ ଗୋଲାକୃତି ପିଠାଟି ଏକ ଗଧିଆକୁ ଭେଟିଲା। The wolf said, "Stop, little round one. I am going to eat you up." ଏହାର ଅର୍ଥ ହେଲା ଗଧିଆ କହିଲା, ଛିଡ଼ା ହୁଅ ଛୋଟ ଗୋଲାକୃତି ପିଠା, ମୁଁ ତତେ ଖାଇବାକୁ ଯାଉଛି। Don't do that, wolf. Let me sing you a song, said the bone, and it began to sing. ଏହାର ଅର୍ଥ ହେଲା ସେପରି କର ନାହିଁ ଗଧିଆ, ତୁମ ପାଇଁ ମୋତେ ଗୀତଟିଏ ଗାଇବାକୁ ଦିଅ, ପିଠାଟି କହିଲା ଏବଂ ଗୀତ ଗାଇବାକୁ ଆରମ୍ଭ କଲା। ସେ ପୂର୍ବରୁ ଗାଇଥିବା ଗୀତଟି ଗାଇଲା ଏବଂ ତା ସହିତ ସେ ଗାଇଲା, I ran away from the rabbit and I will run away from the wolf. This minute I will. ଏହାର ଅର୍ଥ ହେଲା ମୁଁ ଠେକୁଆ ପାଖରୁ ଦୌଡ଼ି ପଳାଇଲି ଏବଂ ମୁଁ ଗଧିଆ ପାଖରୁ ଦୌଡ଼ି ପଳାଇବି, ଏହି ମୁହୂର୍ତ୍ତରେ ମୁଁ ପଳାଇବି। And off it rolled away. ଏହାର ଅର୍ଥ ହେଲା ଏବଂ ଏହା ଗଡ଼ି ଗଡ଼ି ଦୂରକୁ ପଳାଇଲା। Next, the little round one met a bear and sang the same song. ଏହାର ଅର୍ଥ ହେଲା ପରେ ଛୋଟ ଗୋଲାକୃତି ପିଠାଟି ଏକ ଭାଲୁକୁ ଭେଟିଲା ଏବଂ ସେହି ଏକା ଗୀତ ଗାଇଲା। And off it rolled away. ଏହାର ଅର୍ଥ ହେଲା ଏବଂ ଏହା ଗଡ଼ି ଗଡ଼ି ଦୂରକୁ ପଳାଇଲା। In next video, we will learn the little round one part 3.